ଜ୍ଞାନେଶ୍ୱର, ତାକୁ କହୁଛ ଧନ, ତାକୁ କହୁଛ ଜାନୁ, ଜାନୁ ତାକୁ ଦେଇଛ ମନ। ପ୍ରେମିକା ହେଇ ସେବା କରୁଛ, ପରମାନେ ଏତେ ତାକୁ ଭାବୁଛ, ଯାହାର ଗମେନ୍ତେ ଯୋଗ। ସିଏ ମୋ ବାପା ଆଉ ମୁଁ ତା ମା। थैंक यू। ओके ऐसा बस ही पड़। ये है ना मो जुड़वा भाई। योरे। हट काई बु। इट्टी की ली मिट्टी की ली फुट्टी गोला काई चो खासा घरे के ते बेले तमे कुआडे जाऊ चो चंपा करली भोली भली नाई नाई हाऊ चो हेंगर मारी केते जे साथ झूले देई चो ताकु कहुच परमेश्वर ताकु कहुच धन ताकु कहुच जानु जानु ताकु देइच मन प्रेमिका हे सेवा करुच परमाने एते ताकु भाबुच जहार गमेंते जोग मागु टुरु लोप ओ माग टुरु लोप टुरु लोप ओ माग टुरु लोप टुरु लोप ओ माग टुटुरु टुरु टुटु टुरु टुरु लोप ମାଗ ତୁରୁଲ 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 ବେ ଓ ମାଗୁ ତୁରୁଲ ୟୋରେ ସାନା ମୁ ମାଗୁ ତୁରୁଲ କରୁଛି ନା। ୟେସ ଅଫ କୋର୍ସ। ଆଚ୍ଛା ବାପା ମାଗୁ ତୁରୁଲ କରୁଛନ୍ତି ଅଧିକ ନା ତମେ ଅଧିକ ତୁରୁଲ। ମୁ ମାକୁ ବାବାଙ୍କ ପାଖକୁ ଯିବାକୁ ଦିଏନି, ବାବା ମା ପାଖକୁ ଯାଇ ପାରନ୍ତି ନି। ମୁ ଯେତେବେଳେ ଯିବେ ମୁ ଥଲି ଥଲି ଦିଏ। ଆଚ୍ଛା ଏ ମା ଯୁ କୁହନ୍ତି ନି କୋଉ ଘରେ ପୁଅକୁ ଜନ୍ମ नहीं नहीं मुता बहुत प्राउड फील करे। मु तो मु निज को बहुत लकी मन करे जे सी मो पु मु निज को बहुत प्राउड फील करे जे से मो पु हुए तो मैंने ताठू भल दुनिया मत मैंने किसी मिल ही ना। नारी गोटे संपूर्ण होता है जिते जन्म से पुओ को नहीं कि भाभी थे मैंने पुओ एम कि अचीव कर। हाँ ना मो सपने से न हो आगर भी पुओ हो कि झी हो मुझु यह भाभी थी कि सी जहाँ भी हम मुझे पूरा टाइम देवी आ जहाँ भी सी स्वप्न देखी थी मुझे पूरा मानते पूरा ही पचरे से स्वप्न पचरे मुझे लगे। शांतनु के बयस प्रथम माँ बोली डाक शांतनु बोधे जेबेडू से कते बस तो मन ना बेटू एक्चुअली मुझे बेटू ही डाके शांतनु डाके से बहुत छोटे तो नाइन नौ वर्ष बोधे पार्टी खोल जेबेडू ही पार्टी खोल से माँ ही डाकी आगे आज्ञा केमी लगे बहुत ही भल लगे पूरा मुझे सब बेले चाहे से मो छा क्या न डाक कि न क्या सागर से कथा न हो जो छोटा इडली मो मौसी को मौसी डाके मिमि डाके मिमि मिमि एबिता मिमि डाके हाँ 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 सब अच्छे मैंने एबे ना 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 से सीरीयस सब छोट पाटा से कौन कौन बेसी सीरीयस है बेसी सीरीयस है पिला बाड़ाबुड़ी कले अत्यधिक प्रेसर कले पा निश्चित से जिनटा को मानने अधिक मानने ये करेंगे तो मैंने बहुत मुझे चाहे जो जदि भी सी कौन कहू से कहूँ ताक मुझे बुझे से कहनी कि कैनी पुणी मु करूची हेले भी से करूची धीरे बबु जेतेबेले सी एबे करूची जेतेबेले आ गुटे 2 वर्ष परे जेतेबेले से देखिवो जे मु एई बुडा कहूतली ताको निजो को ही लाज लागिवो से ऑटोमेटिक बंद हो जइबो। तो छी मु लाटिन कोतली मु नंगळाई बसली मु दीटा गीत बनेतली
ଆଗରୁ ଆସୁଥିଲା ମୁତ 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 ହିର ମୁଁ କହୁଛି ମୁତ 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 ହିର ମୁତ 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 ହିର ଆଜି ଆଜି ଆସିଲା ସତ କଥା ପୁରା ସେ ଭିଡ଼ିଓଟା ଅଛି ଅଢ଼େଇ ବର୍ଷର ସେ ହେଇଥିଲା ପୁରା ଏତିକି କୁନିଟା ହେଇଥିଲା ତା ପାଟି ଟିକେ ଟିକେ ମାନେ ପାଟି ତ ଏବେ ବି ଲାଗୁଛି କଥା ବି ଠିକ ସେ କହିପାରେନି କିନ୍ତୁ ଗୀତ ସେ ପୁରା ଗାଏ ମା ତୁମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ ଚମକି ଚମକି ଜଳୁଛ ଜଳୁଛ ଆଖି ଫୁଟେଇ ଦଉଛ ଜାନୁ ତୁମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ ଜାନୁ ତୁମେ ଜଳୁଛ ଜଳୁଛ ଖାତା ଜାଲି ଦଉଛ କେବେ ହଗୁଛ ସରି କେବେ ପାଡ଼ୁଛ କେବେ ଆଉଛ କେବେ ଚାହିଁକି ମରି ଦଉଛ ଭାକୁର ମୁଣ୍ଡ ଖାଇ ଜନ୍ମ କରିଲା ଗଦିନ ମୋ ମାଉସୀ ଭାକୁର ମୁଣ୍ଡା ଖାଇଦେଲା ତାକୁ ବହୁତ ଟେଷ୍ଟ ମା ତା ଉପରେ ନଜର ପକେଇଦେଲା ହଁ ନା ସେଇଦିନ ବାପାଙ୍କୁ କହିଲା ସିଏ ଖାଇଦେଲା ମୁଁ ଆଣି ମୋ ପାଇଁ ଗୋଟେ ଆଣ ସିଏ ଖାଇଦେଲା ଆଉ କାର ଆସିଲା ବେଳେ ମାନେ ଗ୍ୟାସ୍ ହେଇଗଲା ନା ବାବାଙ୍କ ପଛରେ ବସିଥିଲା ଭରବଟ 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 ବାହାର କରିଦେଲା ପୁରା ବାନ୍ତି ବାବାଙ୍କର ଏଡ଼ୁ ଚାଟି ଦେଇଛନ୍ତି ହଁ ନା ହଁ ଆକ୍ଚୁଆଲି ସତ କଥା ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ମୋର ମାନେ ତାର ମାଉସୀ ଜଣେ ହେବ ସିଏ ପୁରା ମାଛ ବିଷୟରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲା ତାକୁ ଦେଖିକି ମୋତେ ଲୋଭ ହେଲା ସେ ମୁଁ ଭାବିଲି ମୁଁ ବି ଯାଉଛି ସେମିତି ମାଛଟା ଖାଇବି ମୁଁ ପୁରା ଜିଦି କଲି ବୋଲି ତୁମେ ସେ ମାଛ ଆଣ ଛାଡ଼ ଆଉ ବଡ଼ ମାଛ ଆଣ ପୁରା ସେ ମୁଣ୍ଡଟାକୁ କାଟିବନି ତାକୁ ପୁରା ଛାଣିବ ସେ ପୁରା ମାନେ 3-4 KG ସେ ଭାକୁରଟା ପୁରା ଆସିଲା ସେ ମୁଣ୍ଡଟା ପୁରା ଗୋଟା ମୁଣ୍ଡଟା ତାକୁ ଛଣାଗଲା ଆଉ ରୋଷେଇ ହେଲା ତାକୁ ଖାଇ ମୁଁ ପୁରା ପୁରା ଗେଟ୍ ବି ଧରିପାରିଲିନି ପୁରା ବାନ୍ତି ମୋତେ ପୁରା ଏତେ ମାତ୍ରାରେ ହେଲା ମୋ ଦେହ ଖରାପ ହେଲା ଆଉ ବାନ୍ତି ହେଲା ମାନେ ତାଙ୍କ ଉପରେ ଯେଉଁ ହଜବେଣ୍ଡ ଅଛନ୍ତି ତାଙ୍କରି ଉପରେ ପୁରା ବାନ୍ତି କରିଦେଲି ସେ ପୁରା ଗାଧେଇଗଲେ ଆଚ୍ଛା ଯେତେବେଳେ ମାମା ବାପାଙ୍କର ବାହାଘର ହେଇଥିଲା ସେତେବେଳେ ତମେ କ'ଣ କରୁଥିଲ ମୁଁ ପେଟ୍ର ବସିକି ମୋବାଇଲ୍ ଦେଖୁଥିଲି ପେଟ୍ରେ ବି ମୋବାଇଲ୍ ଦେଖୁଥିଲି ହଁ କଳିଯୁଗ ଜାଣିପାରୁନ କି କଳିଯୁଗରେ ବହୁତ କଳି ହୁଏ ଛୋଟ ପିଲାଙ୍କ ପେଟରେ ବି ମୋବାଇଲ ଥାଏ ମୁଁ ବାହା ହେବିନି ଯଦି ମତେ ଜବରଦସ୍ତି ଇଏ କରିବ ସ୍ତ୍ରୀକୁ ବାଡ଼େ ବାଡ଼ି ଘରୁ ବାହାର କରିବି ମୁଁ ସେପାଇଁ ମନା କରିଦେଲି ବାସ୍ ମୁଁ ଯେମିତି କହିଲି ମାନେ ସେ ଯେତେବେଳେ କଥା କୁହା ବି ଠିକ୍ ସେ କହିପାରୁନଥିଲା ସେତେବେଳୁ ସେ ଗୀତ ବନେଇବା ଆଉ ମାନେ ଗାଇବା ସେ ଆରମ୍ଭ କରିଦେଇଥିଲା ସପୋଜ୍ ମାନେ ପତଞ୍ଜଳି ଗୀତ ବନେଇଥିଲି ଗୋଟେ ନଡ଼ିଆ ତେଲ ଡବା ଏମିତି ଥିଲା ସକାଳୁ ଉଠିକି ସେ ବାହାରେ ତ ଯେଉଁ ପାଇଖାନା ସେ ପ୍ଲାଷ୍ଟିକର ତାକୁ ବସେଇଥିଲି ସେଥିରେ ସେ ଡବା ଦେଖିକି ପତଞ୍ଜଳି ଫଟେଇ ଦେ ନଡ଼ିଆ ମାରି ଦେ ଗାଧେଇ ପଡ଼ ପତଞ୍ଜଳି ତାକୁ ମାରିଦେ ପାଣି ଭଲ ଭଲ ତା ପତଞ୍ଜଳି ହଁ ତାର ଛୋଟବେଳୁ ତାକୁ ସେ ଯଦି ମାନେ ସ୍ଥିର ହେଇକି ବସିବ ତାର କ୍ରିଏଟିଭ୍ ଆକ୍ଚୁଆଲି ତାର କ୍ରିଏଟିଭ୍ ମେଣ୍ଟାଲିଟି ସବୁବେଳେ ଛୋଟବେଳୁ ବି କିଛି ବି ଜିନିଷ ଦେଖିଲେ ବି ସେ ନିଜେ କିଛି ଗୋଟେ ବନେଇବ କ୍ରିଏଟିଭିଟି ନେଚର ସବୁବେଳେ ରହୁଛି ମୁଁ ମାନେ ମୋ ଲାଟିନ୍
ଗଡ୍ ଗିଫ୍ଟେଡ୍ ମୁଁ ଜବ୍ କି ଆରେ ଏଇଟା ହସିବା କଥା ନୁହଁ ସତ କଥା ମୁଁ ଧନ ତମେରେ ବି ଯାଇଥିଲି ଲାଟିନ୍ ସେଇଟା ବି ଭାଇରାଲ୍ ହେଇଗଲା ଏଥର କ'ଣ ବି ଭାଇରାଲ୍ ହେଇଗଲା ସେଇଟା ହଗିବାକୁ ଯାଇଥିଲି ମାନେ ଯେଉଁ ଗୀତରେ ହଗିବାକୁ ଯାଇଛି ସତ କଥାରେ ଏଇଟା ଯେଉଁ ଗୀତରେ ବି ଯାଇଛି ହଗିଛି ପୁରା ଗୀତ ଭାଇରାଲ୍ ଏବେ ତ ଲୋକ କହୁଛନ୍ତି ବାବା ଝାଡ଼ା ଲାଗିଛି କି ତାପରେ ଷ୍ଟେଜ୍ ସରେ ଯେତେବେଳେ ଆମେ ଯିବୁ ସେ ଧର ଉଠିଯିବ ସେଇଟା ମୋତେ ଲାଗିବ ତ କି ଆଦୌ ସେ ଡର କି ମାନେ ଯାଉଛି ମୁଁ କାମ ସାରିଦେଇକି ଆସିବି ଏଇ ଥଟ୍ କିଏ ଜାଣି ଯେ ଗୀତ ଗାଇବାର ଅଛି ତ ଡ୍ୟାନ୍ସ ଫ୍ୟାନ୍ସ କରିବି ସୁସୁ ଲାଗିବ ତ ଷ୍ଟେଜ୍କୁ ଯାଇ ମାନେ ପୁରା ଚାଲି ଯାଇଥିବ ମାଇକ୍ଟା ଧରିଦେଇଥିବ ଟିକେ ଅଙ୍କଲ୍ ଧରିଲ ମୋତେ ମୁଁ ଟିକେ ସୁସୁ କରିକି ଆସୁଛି ସୁସୁ ଯିବ ଆସିବ ତାପରେ ଗୀତ ଗାଇବ ଯେବେ ପୁଷ୍ପା ପିକ୍ଚର ଆସିଲା ସେବେ ଦାଢ଼ି ରଖିଲେ ତାପରେ ପୁଷ୍ପାକୁ ବୁଲିଲେ କେଜିଏ ବେଲେ ଏ ପୁଷ୍ପା ପିକ୍ଚର ଆସିଲେ ଯୁଆଡ଼େ ବି ଗଲେ କାନ୍ଧ ମୁଁ ଟେକି ମାନେ ବାବା କାନ୍ଧ ବିନ୍ଧା ହେଇଯିବ କାନ୍ଧ ଖାଲି ରାତିରେ ଶୋଇଲା ବେଳେ କି ବସିଲା ବେଳେ ଟିଭି ରଖିଲା ବେଳେ ତଳେ ତାହେଲେ ଚାଲିବେ ତେରୀ ଝଲକ ସରଫି ଓ ଗଲୁ ପାତେ କରକିତି ତୁ ଆଇସକ୍ରିମ ବର୍ଫି ଆଉ କେହି ଖାଉ ନା ଟିକେ ଆଇସକ୍ରିମ ଆଚ୍ଛା ଶାନ୍ତନୁ ତମେ ବଡ଼ ହେଲେ ମାନେ ବହୁତ ଗୀତ ତିଆରି କରିବ ଯାହା ଲାଗିଲି ମାନେ ପ୍ରତି ସେ ଗୀତ ଲାଗୁ ମାନେ ବନଉ ନ ବନଉ ବଡ଼ ହେଲେ ତାର ଯେ ପ୍ରବଳ ମାତ୍ରାରେ ସେ ମାଡ଼ ଖାଇବ ତା ସେଇଠୁ ଆଚ୍ଛା ଏ ଯେଉଁ କ୍ୟାମେରା ସାମ୍ନାରେ ଆମେ ତ ଦେଖୁଛୁ ମା ବୋଙ୍କର ଏତେ ସ୍ନେହ ପାଇବା ଭୁଲ ମାଗିଲା ପର୍ଯ୍ୟନ୍ତ ମାଡ଼ ଖାଇଲେ ମାନେ ଧର ମା ଆଉଁସି ଦଉଥିବ ହେଲେ ଏମିତି ନର୍ମାଲି ତ ଆଉଁସିବନି କିଏ ଏତେ ଭଲ ପାଇବନି ହଁ ମାରିଲେ ଏଠିକା ଆଉଁସି ଦବ ଏଇଟା ଫାଟି ଯାଇଥିବ ଏଇଠି ଫାଟି ଯାଇଥିବ ଏଇଠି ବ୍ଲଡ୍ ଥପ୍ ଥପ୍ ହେଉଥିବ ଏଇଠି ଗାଲ ଆଡ଼େ କାନ ପଡ଼ି ମାଡ଼ିଦେଇଥିବ ତାପରେ ଆଉଁସି ଦବ ଏଇଠି ଦେଖୁନ ଏଠି କରି ମୋତେ ଝାଡ଼ୁ ମାରୁଥିବ ଅଧିକ ଭଲ ଲାଗେ ତାହେଲେ ସେଇଟା ଫାଟିଯାଏ ଆଉ କରବିରର ଆଉ ବେତ ପାହାଡ଼ ସେଇଟା ମୋ ଭଲ ଲାଗେ ମାନେ ସେଇଟା ଫାଟିଯିବ ପୁରା ଫଟ୍ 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 ଗୋଟେ ପାହାଡ଼ରୁ ଫଟ୍ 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 ପୁରା କଟ୍ ଛିଡ଼ିକି ହାତକୁ ଆସିଯିବ ଏଇଠି ଲାଲ ପଡ଼ି ଯାଇଥିବ ଏଇଠି ଏଇଠି ପାଞ୍ଚ ଚାପୁଡ଼ା ପଡ଼ିଥିବ ଏଇଠି ପଛ ପଟେ ଧୁମ୍ ଧୁମ୍ ଉଠେଇବ କେ ବାଡ଼େଇବ ମୁଁ ଯେତିକି ଭଲ ପାଏ ଦୁଷ୍ଟାଇମ ପାଇଁ ସେତିକି ମାଡ଼ ଖାଇ ସେ ତାଠୁ ଦୁଇ ଗୁଣ ଅଧିକା ହଁ ତାଠୁ ଦୁଇ ଗୁଣ ଅଧିକା ଆଚ୍ଛା ତମେ ଯଦି ମାଙ୍କୁ କୌଣସି ଦେବୀଙ୍କ ସହିତ ତୁଳନା କରିବ ତାହେଲେ କୋଉ ଦେବୀ ବୋଲି ଭାବୁଛ ମାଆ ମାଆ ମୋର ଯେହେତୁ ଗଣେଶ କୁହେ ତାକୁ ଗୌରୀ ଦେବୀ ଭାବେ ଆଚ୍ଛା ବାପାଙ୍କୁ ବାପାଙ୍କୁ ଶିବ କାରଣ ସିଏ ରାଗିଗଲେ ପୁରା ତାଣ୍ଡବ କରିବେ ଏମିତିକା ଦେଖେଇ ଦେଉଛି ମିଳେନି ମୋର ଫଳରେ ବି ବୁଲେଇବ ଏଇଟା 13,000 ର ମିମି କେବେ କେବେ ବି ଦେଇନାହାନ୍ତି ବାହାରେ ବସେଇଲେ
କେବେ ବି ଗୋଟେ ମୋ ପାଇଁ କିଣିନାହାନ୍ତି, ହେଲେ ମିମିକୁ କହିଛି ମୋ ପାଇଁ ଆଣିଦେବ। ସେଇଟା ବସିବି ଘୁରିବି, ବୁଢ଼ା ହେଲାଣି ସେ କାର୍ରେ ବସେ, ବଡ଼ କାର୍ରେ ବସି ହେଲାନି, ସେ ଛୁଟିଆ କାର୍ରେ ସେଟା ରିମୋଟ୍ କାର୍ରେ କ'ଣ ବସିବୁ ତୁ? ରିମୋଟ୍ କାର୍ ନୁହେଁରେ, ତା ଭିତରେ ବସି ହେବ ଏଡ଼ି ବଡ଼ଟା। ଏବେ ବି ଛୋଟ ଛୋଟ ଖେଳନା ଆଣିବ, ତାକୁ ଭାଙ୍ଗିବ, ତାର ଏଇ ମୁଣ୍ଡରେ ତାର ଏଇ ବୁଦ୍ଧି ଗୁଡ଼ା ଭିତରେ ରହିଲା ଜଷ୍ଟ। ପାତାଞ୍ଜଳି ମୁଣ୍ଡ ଫଟେଇ ନାଇଁ ନାଇଁ ସେଥିପାଇଁ ସେ କଟିଛନ୍ତି କି ନାଇଁ ମୁଁ ଜାଣିନି, କାହିଁକିନା ରିଆଲିଟି ଶୋରେ ଯେଉଁ 15 ଇୟର୍ସର ପିଲା ସବୁ ବଡ଼ ବଡ଼ ପିଲା ଥିଲେ ନା, ତ ସେ କେବେ ବି ପସିବୁଲ୍ ନୁହଁ ଯେ ଫାଇନାଲ୍କୁ ଛୋଟ ଛୋଟ ପିଲାଙ୍କୁ ନେଇକି ବଡ଼ ପିଲାଙ୍କୁ କାଟିବେ, କାହିଁକିନା ସେ ତାଙ୍କ ପାଖେ ଗୋଟେ ମାନେ ଗୀତ ସଙ୍ଗୀତ ଗୋଟେ ଏମିତି ଜିନିଷ, ତ ପୁରା ସବୁଟା ଯେମିତି ପାର୍ଟିଟା କ୍ଲିଅର୍ ହେବା ଦରକାର, ପୁଣି ଥ୍ରୋଟା ସେ ପର୍ଯ୍ୟନ୍ତ ପହଞ୍ଚୁଥିବା ଦରକାର, ସବୁ ଜିନିଷଟା ପରଫେକ୍ଟ ହେବା ଦରକାର। ତ ଅଭିୟସ୍ଲି ଯେମିତି 15 ବର୍ଷର 14 ବର୍ଷର 13 ବର୍ଷର 12 ବର୍ଷର ପିଲା ଅଛନ୍ତି ମାନେ ତାଙ୍କ ଭଏସ୍ କ୍ଲିଅର୍ ଅଛି, ଥ୍ରୋ ବି ସେ ପର୍ଯ୍ୟନ୍ତ ଯାଉଛି, ମୋ ତା'ର ଥ୍ରୋ ଥିଲେ ବି ପାଟିଟା ଟିକିଏ ଲାଗୁଥିଲା, ଆଉ କେଉଁଠି ନା କେଉଁଠି କ'ଣ ନିହାତି ମିଷ୍ଟେକ୍ ଥିବ, କାହିଁକିନା ଗୀତ ବିଷୟରେ ମୋତେ ଆଇଡ଼ିଆ ନାହିଁ, ତ ସେଥିପାଇଁ ସେ କଟେ। ହଁ କିନ୍ତୁ ଭୁଲଟା ହେଲେ ମୁଁ କହିପାରିବି, ତ ଛୋଟ ତ ସାନ ସାନ ପିଲାମାନଙ୍କୁ ହିଁ ସେମାନେ କାଟି ଦେଇଛନ୍ତି, ବଡ଼ ବଡ଼ ପିଲାମାନେ ଜଣେ ଭଲ ଗାଉଥିଲେ ତାଙ୍କୁ ରଖିଥିଲେ ଆଉ, ତ ସେ ସେଇଟା ଗୋଟେ କଥା ନାହିଁ ଯେ କି ସେ କି ସେ ଭାଇରାଲ୍ ହେବ କ'ଣ ହେବ ସେସବୁ ପାଇଁ ବି ମୁଁ କେବେ ଭାବିନଥିଲି, ମୁଁ ଚାହେଁ ଯେ ସେ ସବୁବେଳେ ପରିଶ୍ରମ କରୁ, ମୁଁ ଏମିତି ବି ମୁଁ କେବେ ଚାହିଁନଥିଲି ସେ ଏତେ ଜଲ୍ଦି ଭାଇରାଲ୍ ହେଉ, ସେ ଆଚିଭମେଣ୍ଟଟା ସେ ଏତେ ଜଲ୍ଦି ପାଇଯାଉ ବୋଲି ବି ମୁଁ କେବେ ସ୍ୱପ୍ନ ଦେଖିନଥିଲି, ମୁଁ ଚାହୁଁଥିଲି ଆହୁରି ଲେଟ୍ରେ ହେଉ, ଗୋଟେ ହେଇଗଲା ତ ଗୋଟେ ହେଲା, କିନ୍ତୁ ଚାହୁଁଥିଲି ସେ ଆଚିଭମେଣ୍ଟ ଆହୁରି ଲେଟ୍ରେ ସେ ପାଉ, କଷ୍ଟଟା କ'ଣ ସେ ଜାଣୁ, ଆଚିଭମେଣ୍ଟ ଏତେ ଜଲ୍ଦି ମିଳିଗଲେ ତା'ର ସେ ଜିନିଷଟା ମଜାଟା ସେ କେବେ ପାଇବେ। ଆଚ୍ଛା ଏଇ ଯୋଉ ଛୋଟ ପଟାକା ହେଇକି ଗୋଟେ ବଡ ଧମାକା କରୁଛ, ତାହେଲେ ସେଇ ଯୋଉ ଗୀତ ଗୋଟେ ଥିଲା ସେଇଟା ଗାଇଲ, ମିର୍ଚି ବାଣ ଭାବିବୁ ନାହିଁ ମୁଁ ଆଟମ୍ ବମ୍, ବୟସ ମୋର କମ୍ ହେଲେ ବି ଗୀତରେ ଅଛି ଦମ୍, ମିର୍ଚି ବାଣ ଭାବିବୁ ନାହିଁ ମୁଁ ଆଟମ୍ ବମ୍, ବୟସ ମୋର କମ୍ ହେଲେ ବି ଗୀତରେ ଅଛି ଦମ୍, ବଳିବ ଉଠିବ ସାରା ଓଡ଼ିଶା ଫାଟିବ ଆଟମ୍ ବମ୍ ବମ୍, ଛୋଟ ପଟକା ମୁଁ ବଡ଼ ଧମାକା, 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 ପଟକା ବି ଗାଇଛି ଯେ ଇନ୍ସପେକ୍ଟର ସନା। ଆଜ୍ଞା ବହୁତ ହି ଭଲ, କମେଡ଼ି ପିକ୍ଚରଟା ହେଇଛି, ହଁ ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, କାହିଁକିନା ଏଥିରେ ଅନୁଗୁଳିଆ ବଣ୍ଟି ତାର ପୁରା ଟିମ୍ ବାପି ଏମିତି ତାଙ୍କର ପୁରା ଟିମ୍ରେ ଅଛନ୍ତି ସମସ୍ତେ ହିଁ, ତ ଏମିତି ବି ଆପଣ ଦେଖୁଥିବେ ୟୁଟ୍ୟୁବ୍ରେ ସେମାନେ କେତେ ଲୋକଙ୍କୁ ପୁରା ହସାଉଛନ୍ତି କରୋନା ଟାଇମ୍ରେ, ପୁରା ଲୋକମାନେ ଯେତେବେଳେ ଘରେ ରହୁଥିଲେ ବୋର୍ ହେଉଥିଲେ ସେ ତାକୁ ହିଁ ଦେଖିକି ଲୋକ ମାନେ ହସୁଥିଲେ, ତ ଏବେ ସେ ସମସ୍ତଙ୍କୁ ଗୋଟେ ବଡ଼ ସ୍କୋପ୍ ମିଳିଛି, ଗୋଟେ ଏତେ ବଡ଼ ପରଦାରେ ସମସ୍ତେ ପିକ୍ଚର୍ ପାଇଁ ମାନେ ସିନେମା ଗୋଟେ ପାଇବାରେ ଗୋଟେ ମାନେ ଆଚିଭମେଣ୍ଟ ପାଇବାରେ ସକ୍ସେସ୍ ହେଇଛନ୍ତି, ତ ତାଙ୍କୁ ଆମେ ସମସ୍ତେ ଯଦି ତାଙ୍କ ପିକ୍ଚର୍ଟା ଦେଖିବା ତାଙ୍କୁ ଗୋଟେ ଏନକରେଜ୍ ମିଳିବ, ଆଉ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ବି ମାନେ ଗୋଟେ ତାଙ୍କୁ ବି ଯଦି ସମସ୍ତେ ଦେଖିବେ ତ ଅଟୋମେଟିକ୍ ଆମ ଇଣ୍ଡଷ୍ଟ୍ରି ବି ଆଗକୁ ଯିବ। ଆପଣମାନେ ଆସନ୍ତୁ ଆଉ ବହୁତ ଏଇ ପିକ୍ଚର୍କୁ ଦେଖି ହସି ବେଦ ମୁହନ୍ତୁ, ପେଟ ଦରଜ ବି କରିକି ଯାଆନ୍ତୁ। ଆଚ୍ଛା ତମ ମାଆଙ୍କର ବି ସ୍ୱପ୍ନ ଥିଲା କି ତମେ ବଡ଼ ହେଲେ ଗୋଟେ କଳାକାର ହବ? ନା ସିଏ ତା ସ୍ୱପ୍ନ ଥିଲା ମୁଁ ଡକ୍ଟର ହେବି, ହେଲେ ମୁଁ କିଏ ଜାଣିଛି ଏମିତି ହେଇଯିବି, ସେଥିପାଇଁ ମାଆକୁ ସରି ମାଗିବି ମୁଁ ଡକ୍ଟର ହେଇପାରିବି। ନାଇଁ ନାଇଁ ସେମିତି ନାହିଁ, ତମେ ଜାଣିଛ ଯେ ତମେ ହସେଇକି କେତେ ଜଣଙ୍କ ରୋଗ ବି ଭଲ କରିଛ ଏଇଟା ଜାଣିଛ? ହଁ ନାଇଁ ମୁଁ ଫାର୍ଷ୍ଟ ଭାବିଥିଲି ଯେ ସିଏ ଡକ୍ଟର ହିଁ ହଉ, ଡକ୍ଟର ହେଲେ ବି ମୁଁ ଚାହୁଁଥିଲି ଯେ ସେ ଗୋଟେ ସର୍ଜରିକାଲ ଡକ୍ଟର ହଉ, ଯାହାକି ମାନେ କିଛି କୁହନ୍ତି ଯେ ଡକ୍ଟର ଗୋଟେ ଭଗବାନ,
ସେ କେତେ ଜଣଙ୍କର ଜୀବନ ବଞ୍ଚଉ ମାନେ ଦରକାର ପଡ଼ିଲେ ସେ ମାନେ ମୁଫ୍ତରେ ବି ମାନେ ଖାଲିରେ ହିଁ ସେ ଲୋକଙ୍କର ସେବା କରୁ ସେଇ ମେଣ୍ଟାଲିଟି ନେଇ ସବୁବେଳେ ମୁଁ ଚାହୁଁଥିଲି ଯେ ସେ ଗୋଟେ ଡକ୍ଟର ହଉ ଯେଉଁଟାକି ମୋର ବି ଇଚ୍ଛା ଥିଲା ମୁଁ ଡକ୍ଟର ହେବି ଘରର ଫାଇନାନ୍ସିଆଲ କଣ୍ଡିସନ ପାଇଁ ମୁଁ କେବେ ହେଇପାରିଲିନି ଆଉ ମୋ ହଜବେଣ୍ଡଙ୍କର ବି ଇଚ୍ଛା ଥିଲା ସିଏ ବି ହୁଅନ୍ତୁ ସିଏ ବି ଫାଇନାନ୍ସିଆଲ କଣ୍ଡିସନ ପାଇଁ ସିଏ ହେଇପାରିନଥିଲେ ତ ଆମେ ଭାବୁଥିଲୁ କି ଆମେ ବି ଏତିକି ସକ୍ଷମ ଯେ ଆମେ ଆମ ପୁଅକୁ କରିବୁ କିନ୍ତୁ ଯେତେବେଳେ ସିଏ ଏଇ ଲାଇନ୍ ଲଗେଇଲା ସେଥିପାଇଁ ମୁଁ ଆହୁରି ଖୁସି କାହିଁକିନା ଗୋଟେ ଆର୍ଟିଷ୍ଟ ଚାହିଁଲେ ଡକ୍ଟର ହେଇପାରିବ ଚାହିଁଲେ ଇଞ୍ଜିନିୟର ହେଇପାରିବ ଚାହିଁଲେ ଲୟର ହେଇପାରିବ ସବୁ ରୋଲ୍ଟା ସିଏ ଲିଭେଇ ପାରିବ ଆଉ ଆର୍ଟିଷ୍ଟର ଜୀବନ ଗୋଟେ ଏମିତି ସେ ଥିଲେ ନଥିଲେ ବି ଲୋକେ ତାକୁ ସବୁଦିନ ପାଇଁ ଜୀବନ୍ତ ଅବସ୍ଥାରେ ଦେଖିବେ ତେଣୁ ମୁଁ ସେଥିପାଇଁ ଏତେ ଖୁସି ସେ ଯେ ଏଇ ଲାଇନ୍ଟାରେ ସେ ମାନେ ଏଇ ଆର୍ଟିଷ୍ଟ ଲାଇନ୍ରେ ଯାଉଛି ସେଥିପାଇଁ ମୁଁ ବହୁତ ହିଁ ଖୁସି ଡକ୍ଟର ଯାଇପାରିଲେ ନା ସେ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଆଉ ବାବା ତ IDFC ର ଗୋଟେ ଫର୍ଷ୍ଟ ବ୍ୟାଙ୍କର ଗୋଟେ ଯୋଉ ବସ୍ ହେଇପାରିବେ ଆଉ ଏମିତି ବି ନୁହଁ କି ଡକ୍ଟର ମାନେ ଏଇ ଜୀବନ ବଞ୍ଚାନ୍ତି ଯେମିତି ଗୋଟେ ଷ୍ଟୋରି ଅଛି କିଶୋର କୁମାର ଗୋଟେ ମାନେ ଜଣଙ୍କ ଜୀବନ ବି ବଞ୍ଚାଇଥିଲେ ତାଙ୍କ ଭିତରୁ ହଁ ନା ଏମିତି ଗୋଟେ ଷ୍ଟୋରି ବି ଅଛି ସେମିତି ମୁଁ ବି କରିପାରିବି ଆମକୁ ଠିକ୍ ଅଛି ଏବେ ନେକ୍ସଟ ପପୁ ପମ୍ପମ୍ ହିମାନ ସାଗର ବି ତମକୁ ଭଲ ଲାଗନ୍ତି ଆଉ କିଏ କିଏ ଭଲ ଲାଗନ୍ତି ଇଣ୍ଡଷ୍ଟ୍ରି ଓଲିଉଡ଼ରେ ଓଲିଉଡ଼ରେ ତ ବାଗୁ ନେଇଯାଇଥିଲା ଓଲିଉଡ଼ରେ ଆମର ବାବୁସାନ ଆଉ ହ୍ୟୁମାନ ସାଗର ଆଉ ପପୁ ପମ୍ପମ୍ ସାର୍ ପପୁ ପମ୍ପମ୍ ସାର୍ ଆଉ ସୋନୁ ନିଗମ ସୋନୁ ନିଗମ ଗୋଟେ ଗୀତ ଗାଇନି ସେ ଓଡ଼ିଶାରେ ଆମ ପାଇଁ ଗୀତ କହିନି ପୋଡ଼ ଭିତରେ ପାଣି କୁଲଦୀପ ଆଉ ହଁ କୁଲଦୀପ ମୋ ଫେଭରେଟ୍ କ'ଣ ସେ ତାଙ୍କ ନା ଯୋଉ ଗୋରା ହେଇକି ଯୋଉ କ'ଣ ତାଙ୍କ ନା ଷଣ୍ଢ ଷଣ୍ଢ କାଳିଆ ଷଣ୍ଢ ଗୋରା ହେଇକି କାଳିଆ ଷଣ୍ଢ ସେ ଯେ ପତଳା ହେଇକି ସ୍ୱୟଂ ପାଡ଼ି ଅଲିଉଡ଼ରେ କିଏ କିଏ ଭଲ ଲାଗନ୍ତି ସବୁ ସିଙ୍ଗର ଭଲ ଲାଗେ ଜଣେ ନାଁ କହିବି 10-12 ଲୋକ ଅଛନ୍ତି ଭିଡ଼ିଓ ଲମ୍ବା ହେଇଯିବ ଆଚ୍ଛା କ'ଣ ଖାଇବାକୁ ତମକୁ ଭଲ ଲାଗେ ମଟନ ମଟନ ଖାଇକି ଭଲ ଲାଗେ ମା କରନ୍ତି ନା ବାବା କରନ୍ତି ବାବା ମା ଯେବେ କରିଛି ସେଇଟା ପୋଡ଼ି ଯାଇଛି ସତ କଥା ମୋତେ ମଟନ ଖାଏନି ତ ମୁଁ ରାନ୍ଧିପାରେନି ରାନ୍ଧିଲେ ଥରେ ଦୁଇଥର ମୁଁ ମାନେ ଟ୍ରାଏ କରିଛି ସେ 2-3 ଯାକ ପୋଡ଼ି ଯାଇଛି ସେଥିପାଇଁ ଏବେ ମୋତେ ରାନ୍ଧିବାକୁ ହିଁ ଦିଅନ୍ତିନି ବାବା ତ ଆଗରୁ ଭେଜିଟେରିଆନ୍ ଥିଲେ ଡକ୍ଟର କହିଲେ କି ତମକୁ ନନଭେଜ୍ ଖାଇବାକୁ ପଡ଼ିବ ବାବାଙ୍କୁ କହିଲି ବାବା ତମେ ଯଦି ନ ଖାଇବ ମୁଁ ଆଉ କେବେ ବି ତମ ସାଙ୍ଗେ କଥା ହେବିନି ମାନେ ଅଣ୍ଡା ଖାଇଲେ ଧୀରେ ମଟନ ଫାର୍ଷ୍ଟ ଦିନ ମାନେ ଏତେ ଭଲ ପାଆନ୍ତି ଫାର୍ଷ୍ଟ ଦିନରେ ସେ ଅଣ୍ଡା ଖାଇକି ସାଙ୍ଗେ ସାଙ୍ଗେ ମଟନ ଖାଇଦେଲେ ତମେ ବେଳେବେଳେ ମୋବାଇଲରେ ଦେଖିଥିବ ସୁର ଯେ ଆସନ୍ତି ମୋବାଇଲ କି ବହୁତ କହନ୍ତି ମାଡ଼ି ଚାଲ ଇଏ ସବୁ ଯୋଉ କହନ୍ତି ମୋର ବି ଡାଇଲକ୍ ଅଛି କହିବି କାଲି ଟ୍ୟୁସନ ଉଠିଲା ମୁଁ ଏମିତି ପାଡ଼ିଦେଲି କୁକୁର ମଲା ଭଳିଆ ସ୍ମେଲ ହେଲା ଓ ସତ ନା ଏତେ ସତ ବି କହିବାନି ହଉ ସୁରଜାଙ୍କର କୋଉ ଡାଇଲଗ ଟି ତମକୁ ଭଲ ଲାଗେ ପାଡ଼ି ଚାଲ ମାନେ ମାଡ଼ି ଚାଲ ପାଡ଼ି ଚାଲ ଡାଇଲଗ ଟି କାହାର ମୋର ତାଙ୍କର ନ୍ୟୁଜ ଆଇଥିଲା କଣ ଗୋଟେ ସୁରଜ ତମକୁ ଭଲ ଲାଗନ୍ତି ବହୁତ ବ୍ୟୁଟିଫୁଲ ବହୁତ ସୁନ୍ଦର ପୁରା ବୋଉ ଭଳିଆ ଦେଖା ମାନି ଆଇ ଲଭ୍ ୟୁ ମାନି ମାନି ନା ତୋର ସିଆଡ଼େ କହ ବା ମାନି ଆଇ ଲଭ୍ ୟୁ ମାନି ଏଇଟା ମା ଏମିତି ଯାଇଥାଉ ଖାଲି ମୋର ଏମିତି ବୁଢା କରିଦେବ ଏଇଠି ତାର ମୁହଁ ଲଗେଇଦେବ ସୁରଜା ଆଇ ଲଭ୍ ୟୁ ସୁରଜା ଆଇ ଲଭ୍ ୟୁ ନକଲି ଚୁଟି କାହିଁ ଲଗେଇଛୁ ତମ ଏମିତି ଚୁଟିରେ ଭ୍ୟାନ୍ସୁମ୍ ଦେଖାଯାଉ ଦରକାର ନାହିଁ ନକଲି ଚୁଟି ଲଗେଇବା ବହୁତ ସୁନ୍ଦର ଦେଖାଯାଉ ଆଉ ଯେଉଁ ସେ ଡାଇଲଗ୍ ଆଉ ମୁଁ ତମ ପାଇଁ ଆମର ଇନଭିଟେସନ୍ ରହିଲା
ମାଆର ଗୋଟେ ନୂଆ ଚ୍ୟାନେଲ ଆଜି ହେଇଛି ମହାନ୍ତି ବୋଉଙ୍କ ହାଣ୍ଡି ଶାଳ, ତମେ ଆପଣ ଆସିବେ ଆଉ ତମ ନମ୍ବରଟା ଆମ ପାଖରେ ଅଛି, ତାଙ୍କୁ ପଠେଇବ ହେଲା। ଆଚ୍ଛା ଆଇଲେ ଅଜାଙ୍କୁ କ'ଣ ଖାଇବାକୁ ଦେବ? ତମେ ଯାହା କହିବ ଆମକୁ ମେସେଜ କରିଦେବ, ସିଏ ଯାହା କହିବେ ତମକୁ କହିଲେ ଆମ ମେସେଜକୁ ଆମେ ସେୟାର କରିବୁ, ଯାହା ଖାଇବାକୁ କହିବ ଆମେ ସେୟାର କରିବୁ। ଯଦି ତମେ ଦେଖୁଛ ତ ନିଶ୍ଚୟ ଆସିବ, ଆମ ନମ୍ବର ତମ ପାଖରେ, ଯାହାଙ୍କ ନମ୍ବର ତମ ପାଖରେ ଅଛି ନା ସୁରଜା, ତମେ ଯାହା କହିବ ମୁଁ ତମକୁ ସେୟାର ଆଣିକି ଦେବି। ଆମ ଘରକୁ ଆସ, ଆମ କିଚେନକୁ ଆସ, ବହୁତ ଖୁସି ହେବ ଆପଣଙ୍କୁ, ଆପଣ ନିଶାରେ ଆସନ୍ତୁ। ତମେ କହୁଛ ମାଡ଼ି ଚାଲ, ଆସିଲେ ତମେ ଏମିତି ଖାଇବ ତମ ପେଟ ଗ୍ୟାସ ହେଇଯିବ, ପୁରା ପାଡ଼ି ଚାଲିବ।